ଆଜିର ଅନୁଚିନ୍ତା ପୂଜାପାଠ ସମ୍ପର୍କରେ ସମସ୍ତଙ୍କର ଜାଣିବା ନିହାତି ଦରକାର। 1ରେ ଶୋଇଥିବା ଲୋକର ପାଦ ଛୁଇଁ ପ୍ରଣାମ କରିବା ଉଚିତ ନୁହେଁ। 2 ଗୋଟା ହାତରେ ପ୍ରଣାମ କରିବା ଉଚିତ ନୁହଁ। 3 ଗୁରୁଜନଙ୍କୁ ପ୍ରଣାମ କରିବା ବେଳେ ତାଙ୍କର ବାମ ପାଦକୁ ବାମ ହାତରେ, ଡାହାଣ ପାଦକୁ ଡାହାଣ ହାତରେ ଛୁଇଁ ପ୍ରଣାମ କରନ୍ତୁ। 4 ଜପ କରିବା ସମୟରେ ଜିଭ ଏବଂ ଓଠକୁ ହଲେଇବା କଥା ନୁହେଁ। ଏହାକୁ ଅପାଙ୍ଗସୁ ଜପ କୁହାଯାଏ। ଏହାର ଫଳ 100 ଗୁଣ ଅଧିକ ହୋଇଥାଏ। 5 ଜପ କରିବା ସମୟରେ ଡାହାଣ ହାତକୁ କପଡ଼ା ନଚେତ୍ ଗୋମୁଖୀ ଦ୍ୱାରା ଢାଙ୍କିକି ରଖିବା ଉଚିତ। 6 ଜପ କରିବା ପରେ ଆସନ ତଳେ ଥିବା ଭୂମିକୁ ସ୍ପର୍ଶ କରି ଆଖିରେ ଲଗାଇବା ଉଚିତ। 7 ସଂକ୍ରାନ୍ତି, ପୂର୍ଣ୍ଣିମା, ଦ୍ୱାଦଶୀ, ଅମାବାସ୍ୟା, ରବିବାର ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାଇବା ନିଷିଦ୍ଧ ଅଟେ। 8 ଦୀପରୁ ଆଉ ଗୋଟେ ଦୀପ ଜଳାଇବା ଉଚିତ ନୁହେଁ। 9 ଯଜ୍ଞ, ଶ୍ରାଦ୍ଧ ଆଦି କର୍ମରେ କଳା ସୋରିଷ ପ୍ରୟୋଗ କରାଯାଏ, ଧଳା ସୋରିଷ ନୁହେଁ। 10 ଶନିବାର ଦିନ ବରଗଛ ମୂଳରେ ପାଣି ଦେବା ସହିତ ପରିକ୍ରମା କରିବା ଶୁଭ ହୋଇଥାଏ। 11 ଭୋଜନ ପ୍ରସାଦକୁ ମନା କରିବା ଉଚିତ ନୁହେଁ। 12 ଦେବ ପ୍ରତିମା ଦେଖି ନିଶ୍ଚିତ ପ୍ରଣାମ କରନ୍ତୁ। 13 ଯାହାକୁ ବି କିଛି ଦାନ ଦେଉଛନ୍ତି ଡାହାଣ ହାତରେ ଦିଅନ୍ତୁ। 14 ଭଗବାନ ଶିବ ଶଙ୍କରଙ୍କୁ ବେଲପତ୍ର, ବିଷ୍ଣୁଙ୍କୁ ତୁଳସୀ, ଗଣେଶ ଭଗବାନଙ୍କୁ ଦୁବ, ଲକ୍ଷ୍ମୀ ଠାକୁରାଣୀଙ୍କୁ ପଦ୍ମ ଫୁଲ ବହୁତ ପ୍ରିୟ ଅଟେ। 15 ବିଷ୍ଣୁ ଭଗବାନଙ୍କୁ ଚାଉଳ, ଗଣେଶଙ୍କୁ ତୁଳସୀ, ଦୁର୍ଗା ଏବଂ ସୂର୍ଯ୍ୟ ନାରାୟଣଙ୍କୁ ବେଲପତ୍ର ଦିଅନ୍ତୁ ନାହିଁ। 16 ଦେବତାଙ୍କୁ 3 ଥର ଏବଂ ପିତୃପୁରୁଷଙ୍କୁ ଗୋଟେ ଥର ପାଣି ବୋଲାଯାଏ। 17 ଗଣେଶ ଭଗବାନଙ୍କୁ ତୁଳସୀ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଦିଆଯାଏ। 18 5 ରାତି ପର୍ଯ୍ୟନ୍ତ ପଦ୍ମଫୁଲ ବାସି ହୁଏ ନାହିଁ। 19 10 ରାତି ପର୍ଯ୍ୟନ୍ତ ତୁଳସୀ ବାସି ହୁଏ ନାହିଁ। 20 ସମସ୍ତ ଧାର୍ମିକ କାର୍ଯ୍ୟରେ ପତ୍ନୀକୁ ଡାହାଣ ଭାଗରେ ବସାଇ ଧାର୍ମିକ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ। 21 ପୂର୍ବ ମୁଖ ହୋଇକି ବସି ନିଜ ବାମ ପଟେ ଘଣ୍ଟା, ଧୂପ ତଥା ଡାହାଣ ପଟେ ଜଳପାତ୍ର ଏବଂ ପୂଜା ସାମଗ୍ରୀ ରଖି ପୂଜା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବାକୁ ଭୁଲିବେନି।